ଏତେ କିନ୍ତୁ 40-50 ଜାଗାରେ 25 ଜଣ ଯିବେ ଆମେ କିନ୍ତୁ ଗ୍ରହଣ କରିନଥିଲୁ ଲୋକମାନଙ୍କ ପାଇଁ କାରଣ କରୋନା ଭଳି ବିପଦରେ ଆମେ ଲୋକଙ୍କଠୁ ଆଣିନଥିଲୁ ଆମେ ଯେଉଁ ସେତେବେଳେ ବି ଯେଉଁ କ୍ଷତି କରିଥିଲୁ ଆମକୁ କେହି ଭରଣା କରିନାହାନ୍ତି ତ ଜନସାଧାରଣଙ୍କ ପକ୍ଷରେ ମୋର ଗୋଟେ ଆପିଲ୍ ହେଉଛି ଯେ ଜନସାଧାରଣଙ୍କ ଭିତରୁ ଆମେ ଜଣେ ମୁଁ ଆଜି ଯଦି ବସ୍ ମୋର ଚାଲିଯିବ ମୁଁ ସେଇ ଜନସାଧାରଣଙ୍କ ଭିତରେ ଯାଇ କେଉଁଠି ବିଜନେସ୍ କରିବି ତ ଜନସାଧାରଣ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଜନସାଧାରଣ ବି ଜାଣିଛନ୍ତି ଯେ କରୋନା ଟାଇମ୍ରେ ସରକାରୀ ଗାଡ଼ି ଚାଲିଲାନି ଆମ ଗାଡ଼ି ଚାଲିଲା ଆମେ ଅପରୋଡ଼ ଅବସ୍ଥାରେ ମଧ୍ୟ ଲେବର ବୋହିଲୁ ତ ଆମେ ସବୁବେଳେ ଆଜିକୁ ଭାରତ ସ୍ୱାଧୀନ ହେଲା ପରଠାରୁ ପ୍ରାଇଭେଟ୍ ସେକ୍ଟର ହିଁ ଏଠି ସେବା ଦେଇ ଆସୁଛି ଆଉ ସେବା ଦେଇ ଆସିବ ବହୁ ସ୍କିମ୍ ଆସିଲାଣି ବହୁ ସାର୍ ନେବି ଶେଷ ପ୍ରତିକ୍ରିୟା ନେବି ଯଦି ସରକାର ଆପଣଙ୍କର ଯେଉଁ ମୁଖ୍ୟ ଦୁଇଟି ଦାବି ରହିଛି ଏହା ଉପରେ କୌଣସି ଗୋଟେ ଭଲ ମାନେ ଆପଣଙ୍କ ସପକ୍ଷରେ ଯଦି ଦାବିଟେ ନ ଆସିଲା ତାହେଲେ କ'ଣ ଏହା ଉପରେ ହେବ ସେଇଟା ଜେନେରାଲ ବଡ଼ି ଡିସିସନ୍ ନେବ ମୁଁ ଇଣ୍ଡିଭିଜୁଆଲ ଡିସିସନ୍ କହିପାରିବିନି ଆମେ ଦିନ ଜେନେରାଲ ବଡ଼ି ଯଦି ସମୂହ ଓଡ଼ିଶାର ମାଲିକମାନେ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କର ନେତା ହିସାବରେ ନିଶ୍ଚିତ ସରକାରଙ୍କ ପାଖରେ ତାକୁ ଜଣାଇବୁ ଏବଂ ଆପଣଙ୍କ ଦ୍ୱାରା ଲୋକଲୋଚନକୁ କରିବୁ ଲାଗୁଛି ସରକାର ଆପଣଙ୍କର ଦାବିକୁ ମାନେ ଗୋଟେ ଜେନୁଇନ୍ ଆଜି ସରକାର ଆଜି ଯେତିକି ଆଲୋଚନା ହେଲା ସରକାର ଆମର କଥା ଦୁଃଖ ଶୁଣିବା ମଧ୍ୟ ରାଜି ଅଛନ୍ତି କିଛିକା ଅଂଶରେ ମୁଁ ଭାବୁଛି ସେହି ଜାଗାରେ ଆମର କିଛି କଥାବାର୍ତ୍ତାରେ ଆଲୋଚନାରେ ହେଇଯାଇପାରେ।